ପ୍ରଥମ ଦେଖା, ପ୍ରଥମ ଦେଖାରେ କ'ଣ ପ୍ରେମ ହେଇପାରେ? ମୁଁ ଏସବୁରେ କେବେ ବି ବିଶ୍ୱାସ କରୁନଥିଲି। ହେଲେ ଯୋଉଦିନ କଲେଜରେ ରିୟାକୁ ଦେଖିଲି, ହେଇଗଲା ହେଇଗଲା ମୋତେ ପ୍ରେମ। ପ୍ରଥମ ଦେଖାରେ ତାକୁ ଦୂରରୁ ଦେଖି ତା ହସର କାରଣ ହେବାକୁ ଚାହୁଁଥିଲି। ବାସ୍, ତା ନିଦରେ ମୁଁ ସ୍ୱପ୍ନ ହେବାକୁ ଚାହୁଁଥିଲି, ତାକୁ ମୋ ନିଦରେ ଦେଖିବାକୁ ଚାହୁଁଥିଲି। ସେଦିନ ରାତିରେ ମୋ ସ୍ୱପ୍ନରେ ତ ସେ ଆସିଲା, ତା ସ୍ୱପ୍ନରେ ମୁଁ ଆସିଲି କି ନାହିଁ, ବାସ୍ ଏତିକି ଜାଣିବାକୁ ଚାହୁଁଥିଲି। ଜୀବନରେ କେବେ କାହାକୁ ପ୍ରପୋଜ କରିନଥିଲି। ସମସ୍ତେ ଏଇ ପ୍ରପୋଜ କେମିତି କରନ୍ତି, ସେଇଟା ବି ଜାଣିନଥିଲି। ହେଲେ ଜୀବନରେ ସବୁକିଛି କେବେ ନା କେବେ ପ୍ରଥମ ଥର ହୁଏ। ପ୍ରଥମ ଥର ମୁଁ ଟ୍ରାଏ କଲେ କ୍ଷତି କ'ଣ? ଏଇ କଥା ଭାବି ମୁଁ ତା ପାଖକୁ ଯାଇ କହିଲି, "ହାଏ ରିୟା।" ସେ କହିଲା, "କିଏ? ଜାଣିପାରିଲିନି।" "ତୁମେ ମୋତେ ଜାଣିନ, ମୁଁ ତୁମକୁ ଭଲସେ ଜାଣିଛି।" ସେ କହିଲା, "ଆଚ୍ଛା, ତେବେ ପ୍ରପୋଜ କରିବାକୁ ଆସିଛ, ସିଓର?" ମୁଁ କହିଲି, "ହଁ, ନାଇଁ, ମାନେ।" ସେ କହିଲା, "କ'ଣ ହଁ ନାଇଁ ମାନେ? ଆଚ୍ଛା, ରେଡ୍ ରୋଜ୍ ତ ଆଣିଥିବ? ରେଡ୍ ରୋଜ୍ କାହିଁ? ହଁ?" ମୁଁ କହିଲି, "ଏଇ ନିଅ, ତୁମ ପାଇଁ ଆଣିଛି ଆମ ବାରିର ଗୋଲାପ ଗଛର ପ୍ରଥମ ଗୋଲାପ।" "ଗୋଲାପ ଫୁଲ ଆଣିଛ ମୋ ପାଇଁ? ଆଉ ଭଲ ବି ପାଉଥିବ ତ ନିଶ୍ଚୟ?" ମୋତେ କେମିତି ଗୋଟେ ଇନସଲ୍ଟ ଫିଲ୍ ହେଲା। ସେ କହିଲା, "ହ୍ୟାଲୋ ମିଷ୍ଟର, ରିୟାକୁ ଭଲ ପାଇବାକୁ ହେଲେ ନିଜର ଗୋଟେ ଷ୍ଟାଣ୍ଡାର୍ଡ ଥିବା ଦରକାର। କଲେଜରେ ସମସ୍ତେ ମୋତେ ଜାଣିଛନ୍ତି, ହେଲେ ତମକୁ କିଏ ଜାଣିଛି? ଯେଉଁଦିନ କଲେଜରେ ତୁମକୁ ସମସ୍ତେ ଜାଣିଥିବେ, ସେଇଦିନ ମୋ ସାମ୍ନାକୁ ଆସିବ। ତାପରେ ହୁଏତ ମୁଁ ଏ ବିଷୟରେ କିଛି ଭାବିପାରେ।" ଦୁଇ ଆଖିରେ ଦୁଇ ଧାର ଲୁହ ନେଇ ଚାଲି ଆସିଲି ସେଠୁ। ମୋ ସାମ୍ନାରେ ଦିଟା ଅପସନ୍ ଥିଲା। ନିଜେ ଭାଙ୍ଗି ଯାଇ କେବେ କାହା ସହ କଥା ହେବିନି, କାହାକୁ ଭଲ ପାଇବିନି, ପୁଣି ଏକା ହେଇଯିବି। ଆଉ ଗୋଟେ ଅପସନ୍, ଆଜିଠୁ ସମସ୍ତଙ୍କୁ ଭଲ ପାଇବି, ଭଲ ପାଇବା ବାଣ୍ଟିବି, ବଞ୍ଚିବି ଭଲ ପାଇବାକୁ ପାଇବା ପାଇଁ ନୁହେଁ, ଭଲ ପାଇବାକୁ ବାଣ୍ଟିବା ପାଇଁ। ଆଉ ତାପରେ ମୁଁ ସେକେଣ୍ଡ ଅପସନ୍କୁ ବାଛିଲି। ତାପର ଦିନଠୁ କଲେଜରେ ସମସ୍ତଙ୍କୁ ମୁଁ ହେଲ୍ପ କଲି, ସମସ୍ତଙ୍କ ସହ ଫ୍ରେଣ୍ଡସିପ୍ କଲି, ଡ୍ୟାନ୍ସ କ୍ଲାସ୍ ଜଏନ୍ କଲି, ସିଙ୍ଗିଂ କ୍ଲାସ୍ ଜଏନ୍ କଲି, କଲେଜ ଫଙ୍କସନରେ ଗୀତ ଗାଇଲି। ଯେମିତି ଚାହୁଁଥିଲି ସେମିତି ହେଲା। କଲେଜରେ ସମସ୍ତେ ମୋତେ ଚିହ୍ନି ସାରିଥିଲେ। ସମୟ ଆସିଲା ଆନୁଆଲ ଫଙ୍କସନର। ଯେହେତୁ ସମସ୍ତଙ୍କଠୁ ଭଲ ଡ୍ୟାନ୍ସ ମୁଁ କରେ, କଲେଜର କୋରିଓଗ୍ରାଫର ମୋତେ ଲିଡ୍ରେ ଚୁଜ୍ କଲେ ଆଉ ରିୟାକୁ ମୋ ପାର୍ଟନର। ଡ୍ୟାନ୍ସ ରିହର୍ସାଲରେ ମୁଁ ଫିଲ୍ କରିପାରୁଥିଲି, ଏତେ ସବୁ ଘଟଣା ଘଟିଲା ପରେ ରିୟା ମୋ ସହ ଅନକମ୍ଫର୍ଟେବଲ୍ ଫିଲ୍ କରୁଛି। ମୁଁ କହିଲି, "ତମକୁ ଯଦି ମୋ ସହ ଡ୍ୟାନ୍ସ କରିବାରେ ପ୍ରୋବ୍ଲେମ୍ ହେଉଛି, ତୁମେ ପଛରେ ନାଚିପାର, ମୁଁ ଆଉ କାହାକୁ ପାର୍ଟନର କରିନେବି।" ସେ କହିଲା, "No, no, it's okay." College function ସରିଲା। ତାପରେ କଲେଜରେ ମୁଁ ଫ୍ରେଣ୍ଡସ୍ମାନଙ୍କ ସହ କଥା ହେଉଥିଲି। ରିୟା ମୋ ପାଖକୁ ଆସି କହିଲା, "you know ପ୍ରସାଦ, ମୁଁ କାଲି ରାତିରେ ତୁମକୁ ଡ୍ରିମ୍ରେ ଦେଖିଲି।" ମୁଁ କହିଲି, "ସିରିୟସଲି? ତାପରେ ତୁମେ କହିବାକୁ ଚାହୁଁଥିବ ଯେ ତୁମେ ମୋତେ ବହୁତ ଭଲ ପାଉଛ, ହଁ?" ସେ କହିଲା, "I mean, yes, I'm in love with you." ଏଇ କଥା ତ କହିବାକୁ ସେଦିନ ମୁଁ ତମ ପାଖକୁ ଆସିଥିଲି। ମୁଁ ତମକୁ ସେଦିନ ସ୍ୱପ୍ନରେ ଦେଖିଥିଲି। ଇଚ୍ଛା ଥିଲା କେବେ ତୁମେ ମୋତେ ସ୍ୱପ୍ନରେ ଦେଖିବ, ବଟ୍ ତୁମେ ମୋର ମଜାକ ଉଡ଼େଇଲ। ସେଥିପାଇଁ ମୁଁ ତୁମକୁ ଦୋଷ ଦଉନି। Thank you so much. କେବଳ ତୁମ ପାଇଁ କଲେଜରେ ଆଜି ମୋତେ ସମସ୍ତେ ଚିହ୍ନିଛନ୍ତି। ରିୟା କହିଲା, "ତା ମାନେ ତମେ ମୋ କଥାରେ ରାଜି?" ମୁଁ କହିଲି, "I am so sorry Riya, ମୋତେ ଭୁଲ ବୁଝିବନି। ମୋ ଆଟିଟ୍ୟୁଡ୍ ଚେଞ୍ଜ ହେଇଯାଇଥାଇପାରେ, କିନ୍ତୁ ମୋ କ୍ୟାରେକ୍ଟର ଚେଞ୍ଜ ହେଇନି। ବାକି ରହିଲା ତୁମକୁ ଆକ୍ସେପ୍ଟ କରିବା କଥା। ପ୍ରଥମେ ନିଜକୁ ଭଲସେ ଦେଖ। ତୁମେ କ'ଣ ସତରେ ମୋତେ ଭଲ ପାଅ? ନା, ତୁମେ ନେମ୍ ଆଉ ଫେମ୍କୁ ଭଲ ପାଅ, ଯୋଉଟା ଚିରସ୍ଥାୟୀ ନୁହେଁ। ବାଏ।" ସେଦିନ ରିୟା ଆଖିରେ ଦୁଇ ଟୋପା ଲୁହ ଦେଖି ମୋତେ ଦୁଃଖ ଲାଗିଲା, କିନ୍ତୁ ସେ ଲୁହ ହୁଏତ ତା ଆଖି ଖୋଲି ଦେଇପାରେ। ସେଥିପାଇଁ କିଛି ଲୁହ ବୋହିଯିବା ଭଲ। ବାସ୍, ଏତିକି ଥିଲା ମୋ କାହାଣୀ। ମନେ ରଖନ୍ତୁ, ପ୍ରଥମ ଦେଖାରେ ଭଲ ପାଇବା ହୁଏନି, ଭଲ ଲାଗିବା ହେଇପାରେ। ଯଦି କେବେ କେହି ଆପଣଙ୍କୁ ଦୁଃଖ ଦେଇଛି, ତାକୁ ଆପଣ କେବଳ ନିଜ କର୍ମରେ ହିଁ ଶାସ୍ତି ଦେଇପାରିବେ। ତାପରେ ଜିତ୍ କେବଳ ଆପଣଙ୍କର ହେବ।